ରାଜ୍ୟର ତେଇଶଟି ଜିଲ୍ଲାରେ ପଞ୍ଚାବନଟି ଜଳ ଉତ୍ସ ପ୍ରଦୂଷିତ ଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ଜଳସମ୍ପଦ ବିଭାଗ ପଞ୍ଚାବନଟି ଜଳ ଉତ୍ସ ମଧ୍ୟରୁ ଚଉଦଟି ଜଳସମ୍ପଦ ବିଭାଗ ଦ୍ୱାରା ପରିଚାଳିତ ହେଉଥିବାରୁ ଏହାକୁ ପ୍ରଦୂଷଣ ମୁକ୍ତ କରିବାକୁ ବିଭାଗୀୟ ମୁଖ୍ୟ ଯନ୍ତ୍ରୀ ବ୍ୟକ୍ତିଗତ ଭାବେ ଅନୁଧ୍ୟାନ କରି ପଦକ୍ଷେପ ନେବାକୁ ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ଅନୁଗର୍ଗ ନିର୍ଦ୍ଦେଶ ଦେଇଛନ୍ତି ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିବା ସହ ନିୟମିତ ପାଣିର ମାନ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଆସନ୍ତା ପନ୍ଦର ତାରିଖ ସୁଦ୍ଧା ସବୁ ଜଳ ଉତ୍ସର ସୁରକ୍ଷା ଓ ପ୍ରଦୂଷଣମୁକ୍ତ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯିବ ବୋଲି ତେଇଶ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ କୋଭାକ୍ସିନ୍ ଟିକା କରୋନା ସଂକ୍ରମଣକୁ ପ୍ରତିହତ କରିବାରେ ସତସ୍ତରୀ ଦଶମିକ ଆଠ ପ୍ରତିଶତ ଫଳପ୍ରଦ ବୋଲି ଡାକ୍ତରୀ ଜର୍ଣ୍ଣାଲ ଲାଲସେଟ୍ରେ ପ୍ରକାଶିତ ସମୀକ୍ଷାରୁ ଜଣାପଡ଼ିଛି ଏହି ଟିକାର ତୃତୀୟ ପର୍ଯ୍ୟାୟ ନୈଦାନିକ ପରୀକ୍ଷା ପରେ ଏହା ନିରାପତ୍ତା ଏବଂ ଫଳପ୍ରଦତା ଉପରେ ସଂଗୃହୀତ ତଥ୍ୟାବଳୀ ସମୀକ୍ଷା କରାଯାଇଥିଲା ଉକ୍ତ ଟିକା ବି ପଏଣ୍ଟ ୱାନ୍ ପଏଣ୍ଟ ସିକ୍ସ ୱାନ୍ ସେଭେନ୍ ପଏଣ୍ଟ ଟୁ ଡେଲ୍ଟା ଭେରିଏଣ୍ଟ ସଂକ୍ରମଣ ଲକ୍ଷଣଯୁକ୍ତ ମାମଲାରେ ତେଷଠି ଦଶମିକ ଛଅ ପ୍ରତିଶତ ସୁରକ୍ଷା ଏବଂ ଲକ୍ଷଣରହିତ ସଂକ୍ରମଣ କ୍ଷେତ୍ରରେ ପଞ୍ଚଷଠି ଦଶମିକ ଦୁଇ ପ୍ରତିଶତ ସୁରକ୍ଷା ଦେଉଛି ବୋଲି ଉକ୍ତ ସମୀକ୍ଷାରେ ପ୍ରକାଶ ପାଇଛି କୋଭାକ୍ସିନ୍ ହେଉଛି ଏକମାତ୍ର ଟିକା ଯାହାକୁ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ବେଳେ ଡେଲ୍ଟା ଭେରିଏଣ୍ଟ ବିପକ୍ଷରେ ପ୍ରୟୋଗ କରାଯାଇଥିଲା ଡେଲ୍ଟା ଭେରିଏଣ୍ଟ ବିପକ୍ଷରେ ଏହା ପଞ୍ଚଷଠି ଦଶମିକ ଦୁଇ ପ୍ରତିଶତ ଫଳପ୍ରଦ ବୋଲି ଜଣାପଡ଼ିଥିଲା କାର୍ଯ୍ୟରେ ଅନୈତିକତା ଅପାରଗତା ଓ ଦୁର୍ନୀତି ଯୋଗୁଁ ଆଠ ଜଣ ସରକାରୀ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର ନିମାପଡ଼ାର ପୂର୍ବତନ ତହସିଲଦାର ତଥା ସବ୍ ରେଜିଷ୍ଟ୍ରାର ରାମଚନ୍ଦ୍ର ଜେନା ଜଗତସିଂହପୁରର ପୂର୍ବତନ ଡେପୁଟି କଲେକ୍ଟର ଗୌରାଙ୍ଗ ଚରଣ ମହାନ୍ତି ସୁନ୍ଦରଗଡ଼ ଲାଠିକଟାର ପୂର୍ବତନ ତହସିଲଦାର ଏବଂ ବର୍ତ୍ତମାନ ବରଗଡ଼ର ଆମ୍ବଭୁନାରେ ବିଡ଼ିଓଥିବା ଅଲଫୋନୋସ ବିଲୁଙ୍ଗ କେନ୍ଦୁଝର ଜଳସେଚନ ବିଭାଗ ବୈତରଣୀ ଡିଭିଜନର ପୂର୍ବତନ ସୁପରିଣ୍ଟେଣ୍ଡିଂ ଇଞ୍ଜିନିୟର ବିଧାନଚନ୍ଦ୍ର ସାହୁ କଳାହାଣ୍ଡି ଲାଞ୍ଚିଗଡ଼ ବ୍ଲକ ସିଡିପିଓ ମୀନା ପାତ୍ର କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ସିଡିପିଓ ପୁଷ୍ପାଞ୍ଜଳି ରଥ वगढर पूर्वतन डेपुटी अधिकारी सुपरिटेण्डेन्ट अजित कुमार महापत्र भद्रक तिहेड़ी ब्लक क्यासियर प्रभाकर प्रधानिर् बहिष्कार आठजणको मिसि वर्तमान सुधा शैतिस जन अधिक बाध्यतामूलक अवसर दिन्छ

ଦକ୍ଷିଣ ବଙ୍ଗୋପସାଗରରେ ଅବପାତ ସକ୍ରିୟ ରହିଥିବାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି ଭୁବନେଶ୍ୱର ଗଜପତି ଗଞ୍ଜାମ ଜଗତସିଂହପୁର କେନ୍ଦ୍ରାପଡ଼ା କଟକ କନ୍ଧମାଳ ଏବଂ ରାୟଗଡ଼ା ଜିଲ୍ଲାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗିରହିଛି ଆସନ୍ତାକାଲି ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ ଏହାର ପ୍ରଭାବରେ ଆସନ୍ତା ଚଉଦ ତାରିଖ ଯାଏଁ ତିନିରୁ ଚାରି ଡିଗ୍ରୀ ବଢ଼ିପାରେ ରାତିର ତାପମାତ୍ରା